ନାଁଟା କହିଲ? ଚନ୍ଦନ କୁମାର ଖଟୁଆ। ଘର? କନ୍ଦରପୁର। ଏ କ'ଣ ଦେଖିଲେ, କ'ଣ କେତେ ଖବର ପାଇଲେ? ଆମେ ପିଲା ଦେଖିଲୁ ଯେ ସିଏ ଗାଧେଇ ଯାଇଥିଲେ, ଏଇଟା ବୁଡ଼ିଗଲେ। ଆମେ ସଡନ ଏଠୁ ପହଁରିକି ଗଲୁ, ପିଲାଙ୍କୁ ଉଦ୍ଧାର କରି 20 ମୁଣ୍ଡ ପାଣିରୁ ତାଙ୍କୁ ଟେକିକି ଆଣିଲୁ ଦୁଇଟା ପିଲାକୁ। ଆଉ ଗୋଟେ ପିଲା, ତାଙ୍କରି ପିଲା ଗୋଟେ ବଞ୍ଚେଇ ଦେଲେ। ଆମେ ଏଠୁ ଦେଖିଲୁ ପିଲାଟା ଚାଲିଲୁ, ପାଣି ଫାଣି ଇଏ କଲୁ, ପାଣି ପାଟିରୁ ବାହାରିଲା। ପିଲା ଏଠୁ ସଡନ ଚାଲିଯାଇଛି। ଦେଖିଲ ଯେତେବେଳେ? ଦେଖିଲୁ ଯେମିତି। ଟୋଟାଲ ସେ କେତେ ଜଣ ପିଲା ଥିଲେ? ସିଏ 6 ଜଣ ଥିଲେ। 6 ଜଣ ଥିଲେ, ଏଥିରୁ 2 ଜଣ ନିଖୋଜ ଥିଲେ। ଆମେ ସାଙ୍ଗେ ସାଙ୍ଗେ 20 ମୁଣ୍ଡି ପାଣିରୁ ତାଙ୍କୁ ଉଦ୍ଧାର କଲୁ। ପାଣିରେ ବୁଡ଼ିକି ତାଙ୍କ 2 ଜଣ ଯାକୁ ଧରିକି ଆଇଲୁ ଜାଲ ପକେଇକି। 2 ଜଣ ତ ମରିଛନ୍ତି, ଆଉ ଯୋଉ 2 ଜଣ ପିଲା ମେଡ଼ିକାଲ, ତାଙ୍କ ଅବସ୍ଥା ପତ୍ର କେମିତି ଅଛି? ନାଇଁ, ସିଏ 2 ଜଣ ସଡନ ଚାଲି ଯାଇଛନ୍ତି। ଯୋଉ 2 ଜଣ ଫାଷ୍ଟ ବୁଡି ଯୋଉ ହଁ। ନିଖୋଜ ଥିଲେ? ବୁଡ଼ିଛନ୍ତି, ହଁ। ତମେ ତାଙ୍କୁ ଖୋଜିକି ବାହାର କଲ? ହଁ, ଖୋଜିକି ପାଣି ଭିତରୁ। ସେମାନେ ସବୁ ସେଇ କନ୍ଦରପୁର ଅଞ୍ଚଳ? ହଁ, ସବୁ କନ୍ଦରପୁର। ଆମର ସବୁ ଏଇ କେଉଟ ଘର ପିଲା ଗୁରା ସବୁ ଆମର ତାଙ୍କୁ ବଞ୍ଚେଇଲୁ ବୁଡ଼ିକି। 4 ଜଣ ପିଲା ଆମେ ବଞ୍ଚେଇଲୁ। ସେଇଟା ଗଣ୍ଡଟା? ଗଣ୍ଡଟା 20 ମୁଣ୍ଡ ପାଣି ଖଣ୍ଡେ ହବ। କୋଉ ଗଣ୍ଡ କହନ୍ତି? ଏଇଟା ମା ଅମକେଇ ଗଣ୍ଡ, ଶିବ ମନ୍ଦିର ଅଛନ୍ତି ଏକରେ ନଦୀ ମଝିରେ ଶିବ। ଏଇ ପଥର ଖୋଲରେ ସିଏ ଗଡ଼ି ତଳେ, ହଁ, ଗାଧେଇଲା ପରେ ତାଙ୍କ ଗୋଡ଼ ଖସିଗଲା। ବାଲିରେ ଥିଲେ, ପବନ ବାଡ଼ିଲାରୁ ତାଙ୍କ ଠେଲି ନେଲା, ତାଙ୍କର ଗୋଡ଼ ଖସିଲାରୁ ଟିକେ ନାଁ କହିବେ ଆପଣ? ବିଚିତ୍ରାନନ୍ଦ ସେଠୀ, ପୂର୍ବତନ ସରପଞ୍ଚ, କନ୍ଦରପୁର ଗ୍ରାମ ପଞ୍ଚାୟତ। କଣ କହିବେ, ଆଜି କନ୍ଦରପୁରରେ ଯୋଉ ଭଳି ଭାବରେ ଏକ ଦୁର୍ଘଟଣା ଘଟିଲା, ଏକ ପ୍ରକାର ଶୋକର ଛାୟା ଗାଁରେ, କଣ ଘଟଣା ଥିଲା, କି କି ଯାଇଥିଲେ? ଆଜି ଯୋଉ ଘଟଣା ଘଟିଲା, ବଡ଼ ଦୁଃଖଦ ଘଟଣା। ଛାତ୍ରମାନେ କଲେଜରେ ପଢୁଥିଲେ, ଗାଧେଇବାକୁ ଯାଇଥିଲେ ଖୁସିରେ, କିନ୍ତୁ 6 ଜଣ ପିଲା ଯାଇଥିଲେ। 6 ଜଣ, ଆଠଗଡ଼ ଟାଉନର 5 ଜଣ ଏବଂ ଆମ ଗ୍ରାମର ଜଣେ। ତାଙ୍କ ଭିତରୁ ଦୁଇଟି ପିଲା ନଦୀରେ ବୁଡ଼ିଗଲେ। ଗଭୀରତମ ଜଳରେ ଗାଧଉଥିଲେ, କାଳବୈଶାଖୀ ପବନ ଆସିଲା। ମୁଁ ଯେତିକି ତଥ୍ୟ ସଂଗ୍ରହ କଲି, ଖବର ନେଲି, ତାଙ୍କ ମୁହଁରେ ପାଣି ମାଡ଼ ହେଇଗଲା ଏବଂ ସେମାନେ ଦୁଇଟା ପିଲା ବୁଡ଼ିଗଲେ ପାଣିରେ। ଯେ 2 ଜଣ ଗୁରୁତର ଅବସ୍ଥାରେ କଟକ ମଧ୍ୟ ଯାଇଛନ୍ତି। ହଁ, ସେ ମଧ୍ୟ ଯାଇଛନ୍ତି। ସେ ପିଲାଙ୍କର, ହଁ, ସେ ନିଜେ ଅନୁଭବ କରୁଛନ୍ତି। କ'ଣ ପାଇଁ କଟକ ଯାଇଛନ୍ତି ମୁଁ ଜାଣିନି, ଡାକ୍ତର କହିବେ। କିନ୍ତୁ ଏତିକି କହିବି ଯେ ସେଠି ଆମର ଅମକେଇ କୁଦ, ମୁଁ ଗୋଟେ ବଢ଼ିଆ ଜାଗା, ଟୁରିଷ୍ଟ ପ୍ଲଟଟା, ସେଠି ସମସ୍ତେ ଯାଉଛନ୍ତି ଏବଂ ବହୁତ ପ୍ରକାର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି, ଗାଧଉଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ନିବେଦନ କରିବି ସରକାରଙ୍କୁ, ସେଠି ଗୋଟେ ଟିମ୍ ରହନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ ଏବଂ ସେଠି ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ଆଜି ଯେଉଁ ଭଳିଆ ଘଟଣା ଘଟିଲା, ଏ ଘଟଣା ଏତେ ବଡ଼ ଦୁଃଖଦ ଘଟଣା, ଯେଉଁଟାକି ଆଗାମୀ ଦିନରେ ନ ହଉ, ସେଥିପାଇଁ ଆମର ଜନସାଧାରଣ, ସବୁ ପ୍ରଶାସନିକ ସମସ୍ତେ ସଚେତନ ରୁହନ୍ତୁ। ଆମ ଗାଁର ଗୋଟେ ଛୋଟ ପିଲାଟେ ଚାଲିଗଲା ଗାଁ। ଆମ ଗାଁର ଗୋଟେ ଯୁବକ, ଛୋଟ ପିଲା, ଭବିଷ୍ୟତ ତା ବାପା ମାର ବଡ଼ ପୁତ୍ର ଆଉ ଯୋଗ୍ୟତମ ସନ୍ତାନ। ଏ ଟାଉନର ଆମର ଗୋଟେ ପିଲା ମରିଗଲା, ସିଏ ବି ତାଙ୍କ ବାପା ମାର ଏକମାତ୍ର ସନ୍ତାନ। ଏ ଘଟଣା କଥା କହିଲା ସବୁ ଶ୍ୱାସ ରୁଦ୍ଧ ହେଇଯାଉଛି, ଦୁଃଖ ଲାଗୁଛି। ଏ ଘଟଣାରେ ଆମେ ଆଠଗଡ଼ ଟାଉନ କ'ଣ, ମଫସଲ କ'ଣ, ଗାଁ କ'ଣ, ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ଏଥିପାଇଁ ସମସ୍ତେ ଆମେ ଦୃଷ୍ଟି ଦେବା, ଏତିକି ମୋର।